ନୂଆପଡ଼ା ନିର୍ବାଚନରେ ଜୟ ଢୋଲକିଆଙ୍କ ବଡ଼ ବିଜୟ। 83,748 ଭୋଟରେ ଜିତିଲେ ଜୟ ଢୋଲକିଆ। କଂଗ୍ରେସର ଘଷିରାମ ମାଝୀକୁ ହରାଇଲେ ବିଜେପିର ଜୟ ଢୋଲକିଆ। ତୃତୀୟ ସ୍ଥାନରେ ରହିଛି ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ 40,121 ଖଣ୍ଡ ଭୋଟ ପାଇଛି। ସେହିପରି ବିଜେଡ଼ି 38,408 ଖଣ୍ଡ ଭୋଟ ପାଇଛି। ସବୁଠାରୁ ବଡ଼ କଥା ହେଉଛି ଏହି ଉପନିର୍ବାଚନରେ ବିଜେଡ଼ି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବିହାର ନିର୍ବାଚନ ଫଳାଫଳ ବିଷୟରେ କହିଛନ୍ତି ଯେ ସୁଶାସନ ଜିତିଛି, ବିକାଶ ଜିତିଛି, ସାମାଜିକ ନ୍ୟାୟ ଜିତିଛି। ମୁଁ ବିହାରରେ ମୋ ପରିବାରର ସଦସ୍ୟମାନଙ୍କ ପ୍ରତି ଗଭୀର କୃତଜ୍ଞ, ଯେଉଁମାନେ 2025 ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ଐତିହାସିକ ଏବଂ ଅଭୂତପୂର୍ବ ବିଜୟ ଦେଇଛନ୍ତି। ଏହି ବିପୁଳ ଜନାଦେଶ ଆମକୁ ଲୋକମାନଙ୍କ ସେବା କରିବା ଓ ବିହାର ପାଇଁ ନୂତନ ସଂକଳ୍ପ ସହିତ କାମ କରିବାକୁ ସଶକ୍ତ କରିବ। ସୂଚନା ମୁତାବକ ଲଭ୍ ଇନ୍ ଲଣ୍ଡନରେ ଦମଦାର କମ୍ବ୍ୟାକ୍ କଲେ ଅନୁଭବ ଓ ଲୋକ ମଧ୍ୟ ଏହି ଚଳଚ୍ଚିତ୍ରକୁ ପସନ୍ଦ କରିଛନ୍ତି। ଏବେ ବସ୍ ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡ଼ରେ ହଲଚଲ ସୃଷ୍ଟି କରିବେ ବର୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂତନ ସିନେମା ବସ୍ର ଆଜି ଶୁଭାରମ୍ଭ ହୋଇଛି। ଏହି ଚଳଚ୍ଚିତ୍ରକୁ ନେଇ ପ୍ରଶଂସକମାନେ ବେଶ୍ ଖୁସି ଅଭିବ୍ୟକ୍ତ କରିଛନ୍ତି, କାରଣ ଏହି ଚଳଚ୍ଚିତ୍ରରେ ଜଣେ ମହିଳା କିପରି ଜଗତ ସହ ସଂଘର୍ଷ କରି ସଫଳତା ପାଉଛି, ଏହା ନାରୀମାନଙ୍କ ନିମନ୍ତେ ପରିବର୍ତ୍ତନର ସ୍ୱର ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଐତିହାସିକ କଟକ ବାଲିଯାତ୍ରା 9 ଦିନ ପରେ ସମାପ୍ତ ହୋଇଛି। ଚଳିତ ବର୍ଷର ଏହି ମେଳା ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ବ୍ୟାପକ ବ୍ୟବସାୟ ସହିତ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଛି। 9 ଦିନର ଏହି ଯାତ୍ରାରେ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଆକଳନ କରାଯାଉଛି। ଶନିବାର ଓ ରବିବାର ସର୍ବକାଳୀନ ରେକର୍ଡ ଭିଡ଼ ହୋଇଥିଲା। ସେଥିପାଇଁ କେବଳ ରବିବାର ଦର୍ଶକଙ୍କ ସଂଖ୍ୟା 15 ଲକ୍ଷ ଟପିଥିଲା। ଚଳିତ ବର୍ଷ ବାଲିଯାତ୍ରାରେ ପ୍ରାୟ 300 କୋଟି ଟଙ୍କାର ବେପାର ହୋଇଥିବା ଅନୁମାନ କରାଯାଉଛି।